ଜୟ ଗୁରୁ ସାଙ୍ଗମାନେ, ଆମର ସୁଦଶା ବ୍ରତର ପ୍ରିପାରେସନ୍ ଚାଲିବା ମଧ୍ୟରେ ମୁଁ ଆପଣମାନଙ୍କୁ ଆମ ଠାକୁର ଘର ଦେଖାଇ ଦେଉଛି। ହଁ, ମୁଁ ଜାଣିଛି ଆପଣମାନେ ଭାବୁଥିବେ, ଏତେ କମ୍ ଠାକୁର କ'ଣ ପାଇଁ ରଖାଯାଇଛି। କାହିଁକି ନା ଯେହେତୁ ଆମର ଏଇଠି ଘରେ ନିଗମାନନ୍ଦଙ୍କୁ ପୂଜା କରାଯାଏ, ମୋ ଶାଶୁ ମାଆଙ୍କର ଶାଶୁ ମା ଆକୁ ରଖି ପୂଜା କରୁଥିଲେ। ତେଣୁ ମୋ ଶାଶୁ ମା ମଧ୍ୟ ଏହାକୁ ପୂଜା କରନ୍ତି। ଆଗକୁ ଆମେ ମଧ୍ୟ ଏହାକୁ କଣ୍ଟିନ୍ୟୁ କରିବୁ। ତାପରେ ଏଇଠି ମୁଁ ମୋ ଶାଶୁ ମାଆଙ୍କ ଠାରୁ ନେଇଯାଇଥିଲି। ମୁଁ କହିଲି, ମୋତେ ଦିଅ, ମୁଁ ସଜେଇ ଦେଉଛି ମାଆଙ୍କୁ। କାହିଁକି ନା ତାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ବସି ପାରୁନାହାନ୍ତି ବେଶୀ ସମୟ। ମୁଁ କହିଲି, ମୋତେ ଦିଅ, ମୁଁ ସଜେଇ ଦେଉଛି। ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଆସିବା ପୂର୍ବରୁ ଅଲରେଡ଼ି ମୋ ଶାଶୁ ମା ଝୋଟି ପକାଇ ଦେଇଥିଲେ, କାହିଁକିନା ମୁଁ ଭାଗଲପୁରରୁ ଆସିକି ଭୋରୁ ଓହ୍ଲେଇଲି। ଆଉ ଏଇଠି ଗାଁର ଦୃଶ୍ୟ ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ନାରାୟଣ ବୋଲି ମନେ ସୁମରିଲା। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲା, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲା, ବ୍ରତ ହସ୍ତରୁ ଖସାଇଲା, ଜଳରେ ରଖିଲା। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲେ, ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଆଇଲା। ବ୍ରତ ନ ଦେ ଆଉ ଏଇଠି ଭୋଗ ସବୁ ପ୍ରିପାରେସନ୍ ହେଇଯାଇଥିଲା ଆଉ ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ସତ କହିଲେ ସାଙ୍ଗମାନେ, ଆମେ ଯେମିତି ସଜ ହେଲେ ସୁନ୍ଦର ଲାଗନ୍ତି, ମାଆ ସେମିତି ସଜ ହେଇକି ବହୁତ ସୁନ୍ଦର ଲାଗୁନାହାନ୍ତି? ଆଉ ମୋତେ ଆଜି ଓଡ଼ିଶାରେ ଆସି ସୁଦଶା ବ୍ରତ କରିକି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଆମ ବ୍ରତ ପୂଜା ହେଇଥିଲା, ମୁଁ ତାକୁ ମଧ୍ୟ ପିନ୍ଧି ଦେଇଥିଲି। ଆଉ ବହୁତ ସୁନ୍ଦର ଲାଗୁଛନ୍ତି, ନଜର ନ ଲାଗୁ। ଆଉ ଏଇଠି ଆପଣଙ୍କୁ ଆମର ନିଗମାନନ୍ଦଙ୍କର ମନ୍ଦିର ମଧ୍ୟ ଦେଖାଇ ଦେଉଛି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।